এই যে ফটোটি দেখিল এই ভৌণী জনক তাଙ୍କ বয়ফ୍ରେଣ୍ଡ ତାଙ୍କୁ ମାରିକି 60 ଖଣ୍ଡ କରିକି ଫ୍ରିଜରେ ପୁରେଇ ଦେଇଥିଲେ। ପରେ ମୁଁ ଜାଣିବାକୁ ପାଇଲି ଯେ ମାନେ ଏଥିରେ ସେ ଭଉଣୀ ଜଣକର ସବୁଠୁ ଅଧିକ ଭୁଲ ଥିଲା। ପୁଅ ଜଣକର ବି ଭୁଲ ଅଛି କିନ୍ତୁ ତାଠୁ ଅଧିକ 100 ଗୁଣା ଅଧିକ ଭୁଲ ସେ ଭଉଣୀଙ୍କର ଥିଲା। କାହିଁକି ଜାଣିଛ? କାହିଁକି ନା ସେ ଭଉଣୀର ଗୋଟେ ସୁନ୍ଦର ପରିବାର ଥିଲା, ଗୋଟେ ଛୋଟ ପୁଅ ମଧ୍ୟ ଥିଲା, ତାଙ୍କ ସ୍ୱାମୀ ଥିଲେ। ତାଙ୍କୁ ସେ ଛାଡିକି ଗୋଟେ ଅଲଗା ପୁରୁଷକୁ ଭଲ ପାଇକି ତା ସହିତ ଅଲଗା ରୁମରେ ରହୁଥିଲେ। ମାନେ ପ୍ରଥମେ ଭାବ ଯେ ଗୋଟେ ଝିଅ ତା ଜୀବନରେ ପ୍ରଥମେ ଯାହାକୁ ବି ମ୍ୟାରେଜ କରିବ ମଲା ଯାଏ ସିଏ ହିଁ କେବଳ ତାର। ଆଉ ମଝିରେ ଯେତେବେଳେ ତମ ଭିତରେ କିଛି ଛୋଟ ମୋଟ ଝଗଡା ହଉଛି, କିଛି ବି ଡିଷ୍ଟର୍ବାନ୍ସ ହଉଛି, ତାକୁ ଛାଡିକି ଯୋଉ ଆଉ ଜଣେ ତୃତୀୟ ମଣିଷକୁ ଚଏସ୍ କରୁଛ, ଏଇଟା ସବୁଠୁ ବଡ ପାପ ତମମାନେ କରୁଛ। ସେଥିପାଇଁ ସେ ଭଉଣୀ ଜଣକ ଏତେ ପାପ କଲେ, ନିଜର ପାପର ଫଳ ତାଙ୍କୁ ନିଶ୍ଚୟ ମିଳିଛି। ଏଥିରେ ବି ସେ ପୁଅର ବି ମଧ୍ୟ ଭୁଲ ଅଛି। ଯେ ଯେତେ ବି ଦୋଷ କରୁ କାହାକୁ ଜୀବନରୁ ମାରନି, ତାକୁ ପଛେ ତା ନାଁରେ କେସ୍ ଦିଅ, ତାକୁ ତା ଦଣ୍ଡ ଭୋଗିବାକୁ କିଛି ଅଲଗା କର, କିନ୍ତୁ ଜୀବନ କେବେ ମାରନି। ଏଟା ବି ତାଙ୍କର ଭୁଲ ଥିଲା। ଆଉ ଭଉଣୀ ମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ତମର ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହୁଅ। ପଇସା ନାହିଁ, ପଇସାକୁ ଇନକମ୍ କର, ହେଲେ କେବେ ଏମିତି କିଛି କାମ କରନି ତମ ନିଜକୁ ପସ୍ତେଇବାକୁ ପଡିବ। ନିଜର ସୁନ୍ଦର ପରିବାରକୁ ସବୁବେଳେ ହସ ଖୁସିରେ ରଖ। ଆଉ ହଁ, ଏଇ ଭିଡିଓ ଯୋଉମାନେ ଦେଖୁଛ ସମସ୍ତେ ଟିକେ ସେୟାର କରିଦିଅ, ଯେମିତି ନେକ୍ସଟ ଟାଇମ ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିବେ।